ଖୋଜନ୍ତି ସୁପର ହିରୋ ବମନଘାଟି ଟେଲିଫୋନ ବମନଘାଟି ନ୍ୟୁଜ୍ର ସ୍ପେଶାଲ କେବଳ ଆପଣମାନଙ୍କ ପାଇଁ ରାୟରମ୍ପୁର ବଜାର ଡେଲି ମାର୍କେଟ ଠାରେ ନାମ ସଂକୀର୍ତ୍ତନ 100 ବର୍ଷ ପୂର୍ତ୍ତି ଅବସରରେ ଚଳିତ ବର୍ଷ ମଧ୍ୟ 24 ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ନାମ ସଂକୀର୍ତ୍ତନ ଅବସରରେ 100 ବର୍ଷ ପୂର୍ତ୍ତି ଅବସରରେ ନାନା ପ୍ରକାର ବେଶ ରାଧା କୃଷ୍ଣ ରାମ ସୀତା ବେଶ ପରିଧାନ କରି ରାୟରମ୍ପୁର ସହର ପରିକ୍ରମା କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ସଙ୍ଗୀତର ତାଳେ ତାଳେ ସେ ଭକ୍ତି ଗାନରେ ଲୀନ ହୋଇଯାଇଥିଲେ। କୀର୍ତ୍ତନ କମିଟି ଆଜକୁ 100 ବର୍ଷ ହେଲା 1919 ମସିହାରେ ତାହା ଆରମ୍ଭ ହୋଇଥିଲା। ଆମ ପୂର୍ବପୁରୁଷମାନେ ଅବ୍ୟାହତ ରଖିଥିଲେ, ଆମ୍ଭେ ଯେଉଁ ଯୁବପିଢ଼ି ଅଛୁ ଏତିକୁ ଅବ୍ୟାହତ ରଖିଅଛୁ। ଏଥିରେ ବହୁତ ଲୋକ ସହଯୋଗ କରୁଛନ୍ତି। ଆଜି 100 ବର୍ଷତମ ପାଳିତ ହେବାରୁ ଆଜି ଶହ ଶହ ଲୋକ ରାୟରମ୍ପୁର ତତ୍ସହିତ ଝାରଖଣ୍ଡ ଏରିଆର ମଧ୍ୟ ବହୁ ଲୋକ ଆମ ବାମନଘାଟି ସବ୍ ଡିଭିଜନର ବହୁ ଲୋକ ଏହି ପ୍ରସେସନରେ ସାମିଲ ହୋଇଥିଲେ। ଏହି ପ୍ରସେସନଟି ରାୟରମ୍ପୁର ବଜାର ଚୌବେ ଧର୍ମଶାଳାରୁ ରାୟରମ୍ପୁରରେ ଥିବା ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଛକରୁ ପୁଣି ଆମେ ଆମ ରାୟରମ୍ପୁର ବଜାର ମଣ୍ଡପ ଯାହାକି ଡେଲି ମାର୍କେଟ ପାଖରେ ଅଛି ସେଠି ନେଇକରି ଆମର ଏହି ପ୍ରସେସନ ସରିଲା। ଏହି ପହର ଏହି ସଂକୀର୍ତ୍ତନ 24 ପହର ହୁଏ, 3 ଦିନ ହୁଏ। ଏହି ଏହି ସଂକୀର୍ତ୍ତନ ଆରମ୍ଭ ପ୍ରତ୍ୟେକ ବର୍ଷ ରାମନବମୀରୁ ହୁଏ। ସକାଳେ 9:30 ବେଳେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥାଏ ଓ ଏହି ବର୍ଷ ମଧ୍ୟ ସେହିପରି ରାମନବମୀରେ ଏହା ଆରମ୍ଭ ହୋଇଥିଲା। ଆଉ ଏଇ କାଲି ଆସନ୍ତାକାଲି 16 ତାରିଖ ସକାଳ 9:30 ପର୍ଯ୍ୟନ୍ତ ଏହି ରହିବ, ତାପରେ ତାକୁ ଅବ୍ୟାହତି କରାଯିବ। ଧନ୍ୟବାଦ। ରାୟରମ୍ପୁର ବଜାର ଡେଲି ମାର୍କେଟ ଠାରେ ନାମ ସଂକୀର୍ତ୍ତନ 100 ବର୍ଷ ପୂର୍ତ୍ତି ଅବସରରେ ଚଳିତ ବର୍ଷ ମଧ୍ୟ 24 ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ପାଇଁ ଯାଉଛି ଯେ ଆମର ଏଇ ହରିବୋଲ ସଂକୀର୍ତ୍ତନକୁ 100 ବର୍ଷ ପୂର୍ଣ୍ଣ ହୋଇଗଲା ଏବଂ ଏହି 100 ବର୍ଷ ପୂର୍ଣ୍ଣ ହେବା ଉପଲକ୍ଷେ ଆମେ ଗୋଟେ ନଗର ସଂକୀର୍ତ୍ତନର ଆୟୋଜନ କରିଥିଲୁ, ଯେଉଁଥିରେକି ଆମକୁ ବିଭିନ୍ନ ଭକ୍ତମଣ୍ଡଳୀ ସହଯୋଗ କରିଛନ୍ତି, ନଗରବାସୀମାନେ ସହଯୋଗ କରିଛନ୍ତି। ତା ପାଇଁ ଆମେ ସଂକୀର୍ତ୍ତନ ହରିବୋଲ କମିଟି ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେ ଏଭଳିଆ ସଂକୀର୍ତ୍ତନ ଆମ ନଗରରେ ସବୁ ପ୍ରତ୍ୟେକ ବର୍ଷ ହୋଇ ଆସୁ ଏବଂ ପ୍ରତ୍ୟେକ ବର୍ଷ ଆମେ ଏଭଳିଆ ଆୟୋଜନ କରୁ। ପ୍ରଭୁଙ୍କ ପାଖରେ ଏହି ଆମର ପ୍ରାର୍ଥନା। ଶହେ ବର୍ଷ ପୂର୍ତ୍ତି ଅବସରରେ ନାମ ସଂକୀର୍ତ୍ତନ ମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ ସଜାଯାଇଥିଲା, ଯାହା ଆକର୍ଷଣୀୟ ଥିଲା। ଏହି ମଣ୍ଡପରେ ବିରାଜମାନ ଥିଲେ 10 ଅବତାର ରାଧା କୃଷ୍ଣ ରାମ ସୀତା ଲକ୍ଷ୍ମଣ ହନୁମାନଜୀଙ୍କର ମଧ୍ୟ ସ୍ଥାନ। ଦେଖୁଥିଲେ ବାମନଘାଟି ଦୈନିକ ଖବର ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।